ଜୀବନରେ ପଇସା ଦରକାର, ଜୀବନରେ ପରିଚୟ ବି ଦରକାର, ଜୀବନରେ ସୁଖ ଦରକାର, ଜୀବନରେ ଶାନ୍ତି ଦରକାର, ଜୀବନରେ ସମୃଦ୍ଧି ଦରକାର, ଜୀବନରେ ପରିବାର ଦରକାର। ଆପଣଙ୍କୁ ବି ଦରକାର ନା? ଯଦି ଏ ସବୁକୁ ଦରକାର କରୁଛନ୍ତି ଆପଣ, ତାହେଲେ ବସ୍ ଗୋଟିଏ କଥା, 90 ଦିନର ଚ୍ୟାଲେଞ୍ଜ ମୋ ସହିତ ନିଅନ୍ତୁ। ଭିଡିଓକୁ ସେୟାର କରିବେ, ଆପଣଙ୍କ ଆଇଡିକୁ ନେଇଯିବେ। 90 ଦିନ ପରେ ସେ ଭିଡିଓରେ ଯଦି ଆପଣ ମୋ କଥା ଅନୁସାରେ ଗଲା ପରେ ଅସଫଳ ହେଇଛନ୍ତି, ତାହେଲେ ଗାଳି କରିଦେବେ। ଆଉ ଯଦି ସଫଳ ହେଇଗଲେ, ତାହେଲେ ତାଳି ମାରିବେ। ଯୋଉ କ୍ଷେତ୍ରରେ ଆପଣ ଅଛନ୍ତି, ସେ କ୍ଷେତ୍ରରେ ସର୍ବୋତ୍ତମ ହେବାକୁ ଚେଷ୍ଟା କରିବେ। କିନ୍ତୁ କେବଳ ତିନୋଟି ଜିନିଷ ଆପଣଙ୍କୁ କରିବାକୁ ପଡିବ। ନମ୍ବର 1, ଅସଫଳ ମଣିଷ ଆଉ ନକାରାତ୍ମକ ମଣିଷଙ୍କ ସହିତ କଥା ହେବା ବନ୍ଦ କରିଦିଅନ୍ତୁ। ନେଗେଟିଭ, ନକାରାତ୍ମକ ଲୋକଙ୍କ ସହିତ ଟେଲିଫୋନରେ କଥା ହେବା, ତାଙ୍କ ସହିତ ଗୁଲିଖଟି କରିବା, ତାଙ୍କ ସହିତ ଘଟଣାକୁ ନେଇ ତର୍ଜମା କରିବା ବନ୍ଦ କରିଦିଅନ୍ତୁ। କେବଳ ସଫଳ, ଅତି ସଫଳ ମଣିଷଙ୍କ ସହିତ ସମ୍ପର୍କ ରଖନ୍ତୁ, ଯେଉଁମାନେ ଆପଣଙ୍କୁ ସଫଳ କରିବେ ଆଉ ସଫଳତାର ଶୀର୍ଷକୁ ନେଇଯିବେ। ବାସ୍, 90 ଦିନ ଚେଷ୍ଟା ଜାରି ରହୁ। ଯଦି ଆପଣ 5 ଘଣ୍ଟା କାମ କରି ଅସଫଳ, ତାହେଲେ 8 ଘଣ୍ଟା କରନ୍ତୁ। ଯଦି 8 ଘଣ୍ଟା କାମ କରି ଅସଫଳ, ତାହେଲେ 14 ଘଣ୍ଟା କରନ୍ତୁ। ଯଦି 14 ଘଣ୍ଟା କରି ଅସଫଳ, ତାହେଲେ 24 ଘଣ୍ଟା କରନ୍ତୁ। କିନ୍ତୁ ସେଇ କାମକୁ 3 ମାସ ନିଜର ସର୍ବଚେଷ୍ଟା କରି କରନ୍ତୁ। ଆଉ ତାପରେ ଆପଣ ଦେଖିବେ, ସଫଳତା ମନକୁ କଥା ହବ। ଆପଣଙ୍କ ଚାରିପାଖରେ କେବଳ ସଫଳତା, ସଫଳତା, ସଫଳତା ଥିବ। ଯଦି ଭିଡିଓକୁ ମୋର ଭଲ ପାଇଲେ ଆଉ ଆପଣଙ୍କୁ ଲାଗିଲା ଯେ ଜୀବନରେ ଆପଣ ସଫଳ ହେବାକୁ ଚେଷ୍ଟା କରୁଛନ୍ତି, ଭିଡିଓକୁ ସେୟାର କରିବେ ଆଉ ଗୋଟେ ଥମ୍ ଦେଇଦେବେ। 90 ଦିନ ପରେ କଥା ହବା। ଯଦି ଆପଣ ସଫଳତାର ଶୀର୍ଷରେ ନ ପହଞ୍ଚିଲେ, ତାହେଲେ ଗାଳି କରିବେ। ଆଉ ଯଦି ସଫଳତାର ଶୀର୍ଷରେ ପହଞ୍ଚିବେ, ତାହେଲେ ଗୋଟେ ତାଳି ମାରିଦେବେ। କେବଳ ଗୋଟିଏ କଥା, ନେଗେଟିଭ ମଣିଷଙ୍କୁ ନୋ, ନକାରାତ୍ମକ କଥା କହୁଥିବା ମଣିଷଙ୍କୁ ନୋ, ଅସଫଳ ମଣିଷଙ୍କୁ ନୋ, ଅସଫଳତାକୁ ନିଜ ଭିତରେ ଜାବୁଡି ଧରିଥିବା ମଣିଷଙ୍କୁ ନୋ। କେବଳ ସଫଳତା, ସଫଳତା ଆଉ ସଫଳତା। ଭିଡିଓ ଭଲ ଲାଗିଲେ ଗୋଟେ ସେୟାର କରିଦେବେ ଆଉ ଗୋଟେ ମିଠା କମେଣ୍ଟ। ହଁ, 90 ଦିନ ପରେ ପୁଣି କଥା ହବା।